ମଣିଷର ଜୀବନକାଳ ଭିତରେ ବିଭିନ୍ନ ବୟସରେ ବିଭିନ୍ନ କଥା କରାଯାଏ ଛୋଟ ହେଲେ ଚପଡ଼ାମି କରିବା ଟିକିଏ ବଡ଼ ହେଲେ ପାଠ ପଢ଼ିବା ଯୁବ ଅବସ୍ଥାରେ ଅଧିକ ପାଠ ପଢ଼ିବା ଜ୍ଞାନ ଆହରଣ କରିବା ସଂସାର କରିବା ବିବାହ କରିବା ତା ପରବର୍ତ୍ତୀ ପର୍ଯ୍ୟାୟରେ ପିଲାଙ୍କର ପ୍ରତିପୋଷଣ ବାର୍ଦ୍ଧକ୍ୟ ଅବସ୍ଥାରେ ଭଗବାନଙ୍କୁ ଡାକିବା ଏମିତି ଗୋଟିଏ ଲାଇଫ୍ ସାଇକେଲ ଅଛି ଜୀବନରେ ତ ଖେଳ କୁଦ ପ୍ରତି ଆମେ ପିଲାବେଳୁ ଯୁବ ଅବସ୍ଥା ପର୍ଯ୍ୟନ୍ତ ଅନେକ ସମୟରେ ଧ୍ୟାନ ଦେଇଥାଉ ଏପରିକି କେହି କେହି আথলেট বা স্প্লর অনেক অধিক বয়স পর্যন্ত খেলা ক্রিকেটার মানে তো চালিশ পঁয়তালিশ বর্ষ পর্যন্ত ক্রিকেটে বা ক্রীড়ায় মনোনিবেশ করতে এ কথা আমি জাগি কিন্তু যেত বয়স বড়ি যায় আপনার দেখুন যেতলে সতুরি অশি এপরিকি নবে বর্ষ শহেবর্ষ পর্যন্ত কে বঞাতে ধীরে ধীরে শরীরে রোগ মাি বসে বার্ধক্যজনিত রোগ পড়ে আসে এবং শরীর অবশ্য হয়ে শিথিল হয়ে চর্ম লোচা কোচা হয়ে যায় তার আপনি বঞ্চয়পর অন্যর সাহায্য নে অন্যর সহায়তা লোড় থাকে কিন্তু এমনিবি কিছু লোক আছে যে মানে বার্ধক্য অবস্থায় বি যুবসুলভ উদ্ধামতা ভিতরে বঞ্চয় চাহিদা আপনার বিচার করত যে সত হওয়া বা শহেবর্ষ বঞ্চা কতজণ ভাগ্যের মিলে যদি আমি সতায়ু বলে কাহুক কু শহেবর্ষ বঞ্চি লোকটি তাকে দেখা ইচ্ছা করু আ সময় যদি সে ঠিক দেখি দেখিপাও ঠিক্রে শুনে পুচার খাদ্য খাই খাইপার তা আমি আশ্চর্যজনক কথা হয়ে যায় কিন্তু চিন্তা করত যদি শহে পাঁচ বর্ষরে জনে দৌড়ি পুজেন এবং ତା ପୁଣି ଶହେ ମିଟର ଦୌଡ଼ରେ ବିଶ୍ୱ ରେକର୍ଡ଼ ସୃଷ୍ଟି କରିପାରୁଛନ୍ତି ଆମେ କହୁଛୁ ଜୁଲିଆ ହକିନ୍ସଙ୍କ କଥା ସେ ଜଣେ ଆଥଲେଟ୍ ନିକଟରେ ଲୁଇସିଆନା ସିନିୟର୍ ଗେମ୍ସଠାରେ ଶହେ ମିଟର ଦୌଡ଼ରେ ସେ ବିଶ୍ୱ ରେକର୍ଡ଼ ସ୍ଥାପନ କରିଛନ୍ତି ଏ ଆଥ୍ଲେଟ୍ଙ୍କ ବୟସ ମୁଁ ଯେଉଁ କଥା କହୁଥିଲି ଶହେ ପାଞ୍ଚ ବର୍ଷ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ନିଶ୍ଚୟ ସେ ଜଣେ ସ୍ପ୍ରିଣ୍ଟର ବା ଦୌଡ଼ାଳି ଯଦିଓ ସେ ବିଶ୍ୱ ରେକର୍ଡ଼ରେ ସ୍ଥାନ ପାଇଛନ୍ତି କିନ୍ତୁ ସେ ଯେଉଁ ସମୟ ନେଇଛନ୍ତି ଦୌଡ଼ିବା ପାଇଁ ତାକୁ ନେଇ ସେ ସନ୍ତୁଷ୍ଟ ନୁହଁନ୍ତି ସେ ଚାହାନ୍ତି ଯେ ଆହୁରି ଦ୍ରୁତ ଗତିରେ ଦୌଡ଼ିବେ নিজের এই উৎসাহপ্রে জুলিয়া বিশ্বের সবুঠার বয়স্ক মহিলা দৌড়া হয়ে পো রেকর্ড করে শহে মিটর এবং শহে বর্ষ পরে প্রথম মহিলা ট্রা আন্ড ফিল্ড আথলেটস ভাবে সে গৌরব অর্জন করছেন দৌড় প্রতায় শহে পাঁচ বর্ষীয় জুলিয়া কুতি যে এ অনুভব কিন্তু তা এক রু কম সময় ভিতরে সে দৌড় শেষ করবসরপ্রাপ্ত শিক্ষয়িত্রী হচ্ছেন জুলিয়া ଶହେ ଏକ ବର୍ଷରେ ସେ ଦୌଡ଼ିବା ଆରମ୍ଭ କରିଥିଲେ ଯେତେବେଳେ ମଣିଷ ବିଛଣା ଧରେ ଯେତେବେଳେ ରୋଗ ଶଯ୍ୟା ପଡ଼େ ଯେତେବେଳେ ହସ୍ପିଟାଲରେ ଚିକିତ୍ସା ଆରମ୍ଭ ହୁଏ ସେ ବୟସରେ ଶହେ ଏକ ବର୍ଷରେ ସେ ଦୌଡ଼ିବା ଆରମ୍ଭ କରିଥିଲେ ଆଥ୍ଲେଟିକ୍ କ୍ଷେତ୍ରରେ ସେ କିନ୍ତୁ ନୂଆ ନଥିଲେ ଅଶୀ ବର୍ଷ ବୟସରେ ସେ ନ୍ୟାସନାଲ୍ ସିନିୟର୍ ଗେମ୍ସରେ ମଧ୍ୟ ପ୍ରତିଯୋଗିତା କରିଥିଲେ ସାଇକେଲ ଚାଳନାରେ ମଧ୍ୟ ସେ ବେଶ୍ ପାରଙ୍ଗମ ଏ କ୍ଷେତ୍ରରେ ଅନେକ ସ୍ୱର୍ଣ୍ଣ ପଦକ ମଧ୍ୟ ସେ ଜିତିଛନ୍ତି ସାଇକେଲ ଚାଳନାରେ କ୍ୟାରିୟର୍ ଶେଷ କରିବା ପାଇଁ ଚାହୁଁଥିଲେ ଆଉ ତା'ପରେ ସେ ଦୌଡ଼ କ୍ଷେତ୍ରରେ ପାଦ ଦେଇଛନ୍ତି जुलिया दौडापति से प्रेरणा पसन्द अस्ति दिन बोली से चाहँदै खुशी आउ सुस्थ दौड़ एक महसुधी बोली कथा आिन्नु आमक डाक्तर विभिन्न समय परामर्श देउँ सकाले चाल पर्व मर्निङ वाक इभिनिङ वाक समान्य दौडिया एसबु हौ चाहिँ शरीरप सबुठु अधिक उपादेय ତ ଆମେ ଧୀରେ ଧୀରେ ବସି ବସି କାମ କଲାପରେ ଅଳସୁଆ ହୋଇଯାଉ ଶରୀରରେ ମୋଟାପଣ ଆସିଯାଏ ମେଦ ଆସେ ଚର୍ବି ଆସିଯାଏ ଏବଂ ଶରୀରରେ ଅଳସୁଆ ହୋଇଯାଏ କିନ୍ତୁ ଶହେ ପାଞ୍ଚ ବର୍ଷରେ ଯଦି ଦୌଡ଼ିବା ପାଇଁ ଜଣେ ନିଜକୁ ଫିଟ୍ ରଖିପାରୁଛି ସେ କେତେ ସୁସ୍ଥ ଅଛି ଶାରୀରିକ ସ୍ତରରେ ଆଉ ମାନସିକ ସ୍ତରରେ ଏ କଥା ଜୁଲିଆଙ୍ଗ କ୍ଷେତ୍ରରେ ବେଶ୍ ଜଣାପଡ଼େ